ସକାଳୁ ସକାଳୁ ଗୀତା ପଢ଼ିବା ଦ୍ୱାରା କ'ଣ ଆଧ୍ୟାତ୍ମିକ ଭାବନା ଚେତନା ଆସେ? ବହୁତ ଶାନ୍ତି ମିଳୁଛି, ବହୁତ ଶାନ୍ତି ମିଳୁଛି, ଭଗବାନଙ୍କ ପ୍ରତି ପୁରା ଆକୃଷ୍ଟ ବେଶୀ ଆସୁଛି। ଆଗକୁ ପଢ଼ିବା ଦ୍ୱାରା ଶାନ୍ତି ଲାଗୁଛି, ଗୀତା ସକାଳୁ ପଢ଼ିଲେ ଭଲ ଲାଗୁନି ତାକୁ ନ ପଢ଼ିଲେ। ଆପଣ କେଉଁ ଦିନ ଅଛି ଆପଣ ନ ଆସୁଛନ୍ତି? ସେମିତି ବେଳେ ବେଳେ ହେଇଯାଉଛି, କାଲି ଆସିନି, ଯାହା ହଉ ଆସିପାରିବୁ ଆମେ, କେତେ କୁଢି ହେଇଥାଉ ବର୍ଷା ହଉ ଯାହା ହଉ ଚାଲି ଆସିବୁ, ଆମେ ରହିପାରିବୁନୁ କେମିତି ଗୋଟେ, ଯେମିତି ଅଦ୍ଭୁତ ଶକ୍ତି ଭିଡ଼େ ସେମିତି ଲାଗେ ଆମକୁ, ଭିଡ଼ିକି ଚାଲି ଆସୁ। ସେ ମୁହୂର୍ତ୍ତଟି କ'ଣ ହୁଏ ଯେତେବେଳେ ମଙ୍ଗଳ ଆଳତୀ ହଉଥିବ, ଜଗା ରାକ୍ଷି ସହିତ ଆପଣଙ୍କ ଆଖି ପଡ଼ିଥିବ, ସେ ମୁହୂର୍ତ୍ତ କ'ଣ ଥିବ ସେତେବେଳେ? ଆଉ କହିବୁନି, ଏତେ ଆତ୍ମ ବିଭୋର ଆମେ, ଏତେ ଖୁସି ଏତେ ଶାନ୍ତି ଯାଉ ନାହିଁ, ସେକୁ ତ ଦେଖିବାକୁ ଚାଲି ଆସୁ। ତାଙ୍କ ପାଖରେ ଠିଆ ହେଲା ମାନେ ସତେକି ତାଙ୍କ କ'ଣ ଗୋଟେ ଶକ୍ତି ଅଛି ଯାହାଦ୍ୱାରା ସେ ଭିଡ଼ି ହେଇକି ଆମେ ହେଇଯାଉଛି, ଏମିତିଆ ଲାଗେ ଆମକୁ। ତାଙ୍କୁ ନ ଦେଖିଲେ ପାଗଲା ହେଇଯିବୁ, ଆମେ ରହିପାରିବୁନୁ ଯେତେ ଜ୍ୱର। ଯାହା କହୁଥିଲେ ପ୍ରତ୍ୟେକ ଦିନ କାଳିଆକୁ ଟିକେ ଦେଖିଦେଲେ ପେଟ ପୁରିଯାଏ, ଆଖି ଲାଖିଯାଏ, ମନ ବି ପୁରିଯାଏ। ଏଠି ମଧ୍ୟ ଆହୁରି ମାଉସୀ ମାନେ ବସିଛନ୍ତି, ମାଉସୀ କ'ଣ କହିବା, ଆଜି ଟିକେ ଥଣ୍ଡା କମ୍ ରହିଛି, କାଲି କିନ୍ତୁ ପୁରା କୁହୁଡ଼ି ପଡ଼ିଥିଲା। ଆଜି ଆପଣ ଆସିଛନ୍ତି ନିତ୍ୟକର୍ମ ସାରିକି ଆସିଛନ୍ତି? ଆମର ସବୁଦିନ ଆସିବୁ, ବର୍ଷା ତୋଫାନ ଯାହା ବି ହେଲେ ଆମେ ସବୁଦିନ ଆସିବୁ, ଆମେ ତ ପୂର୍ଣ୍ଣ ସମର୍ପିତ। ଆଉ କେଉଁଠି ଆମେ ଘର ନିଶା, ଇଏ ଘରେ ରହିପାରିବୁନି ଆମେ, ବହୁତ ଅନୁଭୂତି, ବହୁତ କରୁଣା ତାଙ୍କର, ତାଙ୍କର କରୁଣାର ସୀମା ନାହିଁ। ଏବେ ଗୋଟେ ମୋର ଛୋଟ ଅପରେସନ୍ ହେଲା, ହାର୍ଟରେ ସ୍ପେସମିକର ଲାଗିଲା, କିନ୍ତୁ ମୋତେ ଲାଗିଲା ଯେମିତି ସେ ଠିଆ ହେଇକି ପ୍ରଭୁ ନିଜେ କରୁଛନ୍ତି। ସାତ ଦିନରେ ପୁରା ଫିଟ୍ ଛାଡ଼ିଦେଲେ ଡାକ୍ତର ବେଙ୍ଗାଲୁରରେ, ଆଉ ତାଙ୍କ କରୋନାର ସୀମା ନାହିଁ। ପହିଲି ଭୋଗ ମାସ ତ ଆହୁରି ରାତି ଦୁଇଟାରୁ ଆସିବାକୁ ହବ, ଆସିବ ଆପଣ? ହଁ, ଆମେ ସବୁବେଳେ ନା ସବୁଦିନ, ଆମେ ତ ସମସ୍ତେ ଏତିକି ପୂର୍ଣ୍ଣ ପ୍ରାଣରେ ତାଙ୍କର ଇଏରେ ରହିଛୁ। ସବୁଠୁ ବଡ଼ କଥା ହେଉଛି ଆପଣ ସେତିକି ପୁଣ୍ୟ କରିଛନ୍ତି ବୋଲି ସେବାୟତ କୂଳ ଜନ୍ମ ହୋଇଛନ୍ତି, ଇଏ ଗୋଟିଏ ସଂଯୋଗ, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ସେବାୟତ କୂଳ ଜନ୍ମ ହୋଇଛନ୍ତି, ମହାପ୍ରଭୁଙ୍କୁ ପ୍ରଥମେ ଦେଖିବାର ଦର୍ଶନ କରିବାର ସୁଯୋଗ ଆପଣଙ୍କର। ପ୍ରଥମ ଦର୍ଶନର ସୁଯୋଗ ତ ସେଇ ଦେଇଛନ୍ତି, ତାଙ୍କର ବିନା ଇଚ୍ଛାରେ କ'ଣ ଗଛରେ ପତ୍ର ହଲିବନି, ତାଙ୍କର ଇଚ୍ଛାରେ ତ ସବୁ ହେଉଛି, ଆମେ ଆସୁଛୁ ଯାଉଛୁ, ସିଏ ନ ଚାହିଁଲେ କ'ଣ ଆସିପାରନ୍ତୁ ନା ଦର୍ଶନ ପାଆନ୍ତୁ, ସବୁ ତ ତାଙ୍କର ଇଚ୍ଛା। ଆଉ ମଙ୍ଗଳ ଆଳତୀ ଦର୍ଶନ କଲେ କ'ଣ ହେଇଥାଏ? ମଙ୍ଗଳ ଆଳତୀ ଦର୍ଶନରେ କହନ୍ତି ବହୁତ ପୁଣ୍ୟ, ମଙ୍ଗଳ ଆଳତୀ ଦର୍ଶନ ସର୍ବପାପ ନାଶନ ସେଇଥିପାଇଁ। ତା'ପରେ ଯିଏ ଆଳତୀ ଦର୍ଶନ ନ କରୁଛନ୍ତି କ'ଣ ହେଉନି, ଦର୍ଶନ ମାତ୍ରେ ଇଏ ଆଳତୀ ଦର୍ଶନଟା ଗୋଟେ ଆମେ ଅଛୁ ତ ଆସୁଛୁ ସେଇଟା ଗୋଟେ ଇଏ, ନହେଲେ ତାଙ୍କର ଦର୍ଶନ ହେଉଛି ପ୍ରଧାନ। ଦିନ କଟେ ସକାଳୁ ସକାଳୁ ଯୋଗାକୁ ଦେଖି ସାରିଲା ପରେ, ସକାଳୁ ସକାଳୁ ଯୋଗାକୁ ଦେଖି ସାରିଲା ପରେ ପୁରା ଫ୍ରେସ୍, ଆଉ କିଛି ନାହିଁ, ପୁରା ଭୋର ଦୁଇଟା ବେଳକୁ ବ୍ୟାଟେରୀ ଫୁଲ୍ ଚାର୍ଜ, ଦେଖି ସାରିଲା ବେଳକୁ ଧୀରେ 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 ଡାଉନ୍ ହେବ, ସନ୍ଧ୍ୟାବେଳକୁ ପୁରା ଡାଉନ୍। ପ୍ରତିକ୍ରିୟା ନେବା ମାଉସୀଙ୍କର, ମାଉସୀ ଆଜି ତ କାକର ଟିକେ କମ୍ ଅଛି କିନ୍ତୁ ମନରେ ସେ ଆଶା ରହିଛି, କେତେ ଶୀଘ୍ର ଭିତର ଅଛ ପଳେଇ ଆସିବେ, ଆମେ ଟିକେ ଭିତରେ ପଶିଯିବୁ, କାରଣ ଅନେକ ସଂଖ୍ୟାରେ ଲୋକମାନେ ବାହାରେ ଅପେକ୍ଷା କରୁଛନ୍ତି। ଆମକୁ ତ ଭଗବାନ ଦେଇଛନ୍ତି ସୁଯୋଗ ବୋଲି ଆସୁଛୁ, ଯଦି ଆଣୁଛନ୍ତି ବି ଆସୁଛୁ ତାଙ୍କ ଦୟାରୁ, ଯେଉଁଦିନ ନ ଆଣିବେ ସେଦିନ ପଡ଼ି ରହିବୁ ଘରେ, ଆସିବା ପର୍ଯ୍ୟନ୍ତ ଆସୁଥିବୁ। ଆସିଲା ପରେ ସେ ଯେଉଁ ବଳ, ସେ ଯେଉଁ ଖୁସି, ସେଇଟା କିଛି କହି ହେବନି, ପାଟିରେ ଅନୁଭୂତି ତ କୁହନ୍ତିନି ହେଇଗଲା। ଆଉ ଆଳତୀ କଥା ଯେଉଁ କହୁଛନ୍ତି, ଆଳତୀ ହେଉଛି ସବୁ ଦେବାଦେବୀ ସେଠିକି ଆସନ୍ତି ସେଇ ସମୟରେ, ଆମେ ଯେତିକି ଯାହା ଜାଣିଛୁ ଆସନ୍ତି, ସେଥିପାଇଁ ସେତେବେଳେ ଦେଖିଲେ ସମସ୍ତଙ୍କୁ ଦେଖିଲୁ ବୋଲି ଭାବିକି ସେଇଠି ଦେଖିବାକୁ ଇଚ୍ଛା। ଆଉ କେତେ ବର୍ଷ ହେଲାଣି ଆପଣ ଆସିଲେଣି ମନ୍ଦିର? ପ୍ରାୟ 40 ବର୍ଷ ହେବ ବୋଧେ, କି ଆହୁରି ଅଧିକା ହେବ। ସେତେବେଳେ ମାହୋଲ କେମିତି? ବହୁତ ଅଲଗା, ସେତେବେଳେ ଆମେ ପାସ୍ କରୁଥିଲୁ, ଟିକେଟ୍ କରୁଥିଲୁ, ଚାରିଦ୍ୱାର ଖୋଲା ରହୁଥିଲା, ଭିତରକୁ ଯାଉଥିଲୁ, ପୁରା ଚାରିପଟ ଯାକ ବୁଲୁଥିଲୁ, ଲୋକ ଅଳ୍ପ ଥିଲେ, ବହୁତ ଅଳ୍ପ ଲୋକ। ହଁ, ଆଉ ବାକି ଯେଉଁମାନେ ବାହାରେ ରୁହନ୍ତି ଆମେ କିନ୍ତୁ ଯେଉଁ ଟିକେଟ୍ ପାସ୍ କରି ଯାଉ, ଭିତରକୁ ଯାଉ, ଭିତରେ ଯାଇକି ସେ ଦେଖୁ। ସେ ମଙ୍ଗଳ ଆଳତୀ ଦୁର୍ଲଭ ଆଳତୀର ମୁହୂର୍ତ୍ତ କ'ଣ ରହିଥାଏ ଯେତେବେଳେ ଆପଣଙ୍କ ଆଖି ସହିତ ଜଗା ରାକ୍ଷୀ ପଡ଼େ? ଓହୋ, ସେତେବେଳେ ଆଉ କ'ଣ ଆଖି ମିଶି ଯାଏ ସେ ବା ଚକ୍ଷୁଶ୍ରବା, ତାଙ୍କ ଆଖିରେ ଆଖି ମିଶାଇ ଦିଅ, ସେ ସବୁ ଜାଣିବେ, କିଛି କହିବା ଦରକାର ପଡ଼ିବନି, କହିବା ତ ଆବଶ୍ୟକ ନାହିଁ, ସେ ତ ସବୁ ଜାଣିଛନ୍ତି, ସବୁ ବୁଝୁଛନ୍ତି, ସେ ଯାହା କରୁଛନ୍ତି ଆମେ ସେୟା କରୁଛୁ, ଆଉ ଆମକୁ ଯାହା ବତାଉଛନ୍ତି ଆମେ ସେୟା କରୁଛୁ, ସେଇ ବାଟେ ଯାଉଛୁ ଟିକେ ଟିକେ, ସବୁ ତ କରିପାରୁନୁ, ଯେତିକି ଟିକେ ପାରୁଛୁ ସମସ୍ତେ ସେୟା କରୁଛୁ। ଆଉ ତାଙ୍କୁ ଛାଡ଼ିକି, ତାଙ୍କୁ ଛାଡ଼ିଲେ କିଛି ଆଉ କରିପାରିବନି, ତାଙ୍କୁ ଛାଡ଼ି ପାରିବ, ପୁରା ସମର୍ପିତ, ପୁରା ସମର୍ପିତ, କିଛି ହେଇପାରିବ, ପୂର୍ଣ୍ଣ ସମର୍ପିତ। ତାଙ୍କୁ କ'ଣ ସିଏ ବୁଝିବେ, ଆମ ହାତରେ ନାହିଁ, କେଉଁଠି ଥିଲେ ବି କେମିତି ଦୌଡ଼ିକିରି ଆସିବା ଦେଖିବା, କେଉଁ ଜାଗାରେ ଚାରିଧାମ ବୁଲିଲୁ ଦୁଇଥର ତିନିଥର, କିନ୍ତୁ କେବେ ଏହାଭଳି ଶାନ୍ତି କେଉଁଠି ମୋତେ ଲାଗିଲାନି, ଯେତେ ଜାଗାକୁ ଯାଇଛି କେଉଁଠି ମୋତେ ଲାଗିନି, ସବୁ ଜାଗା ଦେଖିଛି, ସବୁ ଜାଗା ବୁଲିଛି,
या भाया शांति या भाया जो जमी सब आलती हो फूल हो जहाँ जमी हो सब कौ जगार ना कौटी भी मतलब शांति लगे मुझे ये पूरी दौड़ी पलि आस निश्चित जगह पाखे ही शांति रही था आम जा अस्थायी सेड को जी सेठे अनेक संख्यार भक्त साधारण मैंने उत्सुकतार सह अपेक्षा कर महाप्रभुंर के द्वार फिट हे टे दर्शन करेंगे से अस्थायी सेड्रे पखापाखि राति गोटाए दुईटा तीन टू लंबा लाइन ने से ठिया होती मनरे गोटे आशा मनरे गोटे आकांक्षा भीतरछ महापात्र आसबे सिंहद्वार फिटा नीति अनुष्ठित हे तत्पर से रत्न सिंहासन चतुर्धा विग्रह से दिव्य दुर्लभ आलती को दर्शन करेंगे ये पूरा परिवेश देखुं संपूर्ण थंडा रही शीत रही किंतु तमाम शीत को खातिर करूना भक्त श्रद्धा मैंने आपड़ अस्थायी बारिकेड्रे जब देखिए प्रत्येक दिन भाई आज आम आपको देखू केते संख्यार भक्त श्रद्धा मैंने आज एकाठी होती आज कथ नुह कि गत काली कथ नुह कि आसंता काली कथ नुह ये प्रत्येक दिन वर्षक 365 दिन जगा दुआ एमती भिड़ जमी थाए यीड आपड़ को टी दृश्य टी देखा चाहिए भिड जर्नालीस्ट गणेश दास देखते से भिड़ को टी आप देखुं अनेक संख्यार माँ मौसी मैंने बस पड़ते महाप्रभु गीत गोविंद आशार जमी भजन कीर्तन चली महाप्रभुकर पूरा दृश्य आप देखुं कहीं के दूर भक्त श्रद्धा मैंने सुअ छुटी एवं ता सहित स्थानीय बासिंदा मैंने ठिया होती कारण स्थानीय बासिंदा मैंने बहुत आगे ठिया होती प्रत्येक दिन से जो इच्छा रही है आम टे आगे ठिया शीघ्र शीघ्र जीवू महाप्रभुकर दर्शन करूँ ये पूरा दृश्य देखुं गीता पढ़ा चली महाप्रभुकर भजन एठार परेषण चली महाप्रभुकर नाम संकीर्तन चलती कारण सका सकु गीतार आरंभ कले दिन गीतार निश्चित दिन टे अत्यंत शुभंकर होता है आम भक्त श्रद्धा प्रतिक्रिया ना एपट को टी दृश्य देखिए कह पूरा दृश्य देखुं लंबा लाइन कहीं कहीं केते दूर भक्त मैंने केवल ओडिशार नुह ओडिशा बाहर भक्त आसान प्रत्येक दिन लक्ष्य कर आसाम रु आए तो किए उत्तर प्रदेश रु आए महाप्रभु महिमा चारिड़े विश्वविदित रही आम चेष्टा करवा कि भक्त श्रद्धा प्रतिक्रिया ना कि पूरा दृश्य देखुं मैडम आप हिंदी हैं ओडिया हिंदी हाँ कहाँ से आए हैं आप कहाँ से उत्तराखंड उत्तराखंड से आए हैं इतना दूर आए हैं महाप्रभु जी के दर्शन करने हाँ जी, हाँ जी। क्यों कैसे मन में आया इतना दूर आएंगे भगवान जगन्नाथ जी ने बुलाया हमें महाप्रभु जी ने बुलाया हाँ जब इधर आया हम इतनी दूर से उत्तराखंड से पहली बार आए हैं हाँ जी पहली बार